ସୁବର୍ଣ୍ଣପୁର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଅପରେସନ ସିନ୍ଦୁର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମେ 7 ତାରିଖ 2025 ମସିହା କାଶ୍ମୀରରେ ଘଟିଯାଇଥିଲା ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ମହିଳା ପର୍ଯ୍ୟଟକଙ୍କ ସ୍ୱାମୀଙ୍କୁ ନିର୍ମମ ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରି ସିନ୍ଦୁରକୁ ସବୁଦିନ ପାଇଁ ଲିଭେଇ ଦେଲେ। ପ୍ରତିଶୋଧରେ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ତିନି ସେନା ମୁଖ୍ୟ ଠିକ୍ 7 ଦିନ ପରେ ମଧ୍ୟ ରାତ୍ରିରେ ପାକିସ୍ତାନ ମଧ୍ୟକୁ ପଶି ନ ଆତଙ୍କବାଦୀ ଆଗ୍ରାସ୍ଥଳୀକୁ ଭୋସ୍ କଲେ। ଭାରତୀୟ ଜନତା ଖୁସି ବ୍ୟକ୍ତ କରି ଭାରତୀୟ ସେନାଙ୍କୁ ଧନ୍ୟ କହିଥିଲେ। ଭାରତୀୟ ବୀର ସୈନିକଙ୍କ ସାହସିକ ପଦକ୍ଷେପ ପାଇଁ କୃତଜ୍ଞତା ଜଣେଇ ସୁବର୍ଣ୍ଣପୁର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଭା ସଭାପତି ଭୋଜରାଜ ଡମ୍ସେନା ଓ ସମ୍ପାଦକ ବିକ୍ରମାଦିତ୍ୟ ମହାକୁଡ଼, କୋଷାଧ୍ୟକ୍ଷ ସଞ୍ଜୟ ଷଡ଼ଙ୍ଗୀ ନେତୃତ୍ୱରେ ସୋନପୁର କଲେଜ ଏନ୍ସିସି 10 ଜଣ, ଇଏସ୍ଏସ୍ ସିକ୍ୟୁରିଟି ଗାର୍ଡ 10 ଜଣ ଓ ଅବସରପ୍ରାପ୍ତ ସେନା 40 ଜଣଙ୍କ ମିଳିତ ଉଦ୍ୟମରେ ସୁରେଶ୍ୱରୀ ମନ୍ଦିରରୁ ବାହାରି ବିଜୁ ପଟ୍ଟନାୟକ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ।